କୋଭିଡ୍ କଟକଣା ପାଇଁ ଫିକା ପଡ଼ିଲା ଶହ ଶହ ବର୍ଷର ପରମ୍ପରା। ବିନା ଭକ୍ତରେ ସମ୍ପନ୍ନ ହେଲା ଲଇଡା ପ୍ରସିଦ୍ଧ ବୟଲ ଯାତ୍ରା। ଦୀର୍ଘ 250 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଲଇଡାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସ୍ୱପ୍ନାଦେଶ ଅନୁଯାୟୀ ପ୍ରତିବର୍ଷ ଅଶ୍ୱିନୀ ଶୁକ୍ଳ ଚତୁର୍ଦ୍ଦଶୀ ରାତିରେ ଦେବୀ ବରୁଆ ଦେହରେ ବିଜେ ହୋଇଥାନ୍ତି। ଗାଁ ପରିକ୍ରମା କରି ଘର ଘର ବୁଲି ପ୍ରଜା ପାଟକଙ୍କ ସୁଖ ଦୁଃଖ ବୁଝି ସଙ୍କଟରୁ ଉଦ୍ଧାର ପାଇବା ପାଇଁ ବାଟ ଦେଖାଇ ଆଶୀର୍ବାଦ କରିଥାନ୍ତି। କିନ୍ତୁ କୋଭିଡ୍ କଟକଣା ପାଇଁ ଚଳିତ ବର୍ଷ ସବୁ ଫିକା ପଡ଼ିଛି। କେବଳ ରୀତିନୀତି ଅନୁସାରେ ବିଧିବିଧାନ ରକ୍ଷା କରି ପୂଜା ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରେ ପୂଜାପାଠ ପରେ ରାତ୍ରି ସମୟରେ ମନ୍ଦିରରୁ ଦେବୀ ବାହନ ବରୁଆ ଗ୍ରାମ୍ୟ ପରିକ୍ରମାରେ ବାହାରି ଗ୍ରାମ୍ୟ ଦେବୀ ଦେବତାଙ୍କ ସହିତ ସାକ୍ଷାତ କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ କୋଭିଡ୍ କଟକଣା ଲାଗି ଯେନ୍ ହିସାବ ଆମେ ପହଲାନୁ କରିଯାଉଥିଲୁ, ଲକ୍ଷାଧିକ ଲୋକ ଏନେ ଯାତ୍ରାନେ ସମାବେଶ ହେଉଥିଲେ, ବହୁତ ମନୋରଞ୍ଜନ ପ୍ରୋଗ୍ରାମ ମାନେ ହେଉଥିଲା। ବାକି କୋଭିଡ୍ କଟକଣା ସରକାର ଯେନ୍ ନିୟମ ମାନେ କରିଛନ୍, ସେ ନିୟମକେ ଆମେ ମାନିକିରି ଯାତ୍ରା କେନ୍ସି ହିସାବ ନେଇ କରିକିରି ଖାଲି ମାଆ ପୂଜାପାଠଟା କରୁଛୁଁ। ବେଲଯାତ୍ରା ଆଜ୍ଞା, ଲଇଡ଼ାର ବେଲଯାତ୍ରାଟା ଆମର ଏଇଟା ଗୋଟେ ପ୍ରସିଦ୍ଧ ଯାତ୍ରା। ଆଉ ଏଇଟା ଇନର ଦେବୀଟା ପ୍ରତ୍ୟକ୍ଷ ଦେବୀ ଆନ୍, ଏଇଟା ଆମେ ଶୁଣବାର୍ ଲାଗି ପାଇଛୁଁ ଯେ ପ୍ରାୟ 250 ବର୍ଷ ହେବା ଦେବୀଙ୍କୁ, ଦେବୀ ଆମର ଜମିଦାରଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ମନ୍ଦିରକେ ଫେର୍ ଆମର ଲୋକମାନଙ୍କୁ ଟିକେ ମନା କରାହେଇଛି ଆସବାର୍ ଲାଗି, ନି ଆସବେ। ଆମେ ଖାଲି ବିଧି ରକ୍ଷା କର୍ମୁ ଆଉ ସରକାରଙ୍କ ନିୟମକେ ପାଳନ କରବା ଲାଗି ଆମେ ବାଧ୍ୟ ହେଉ ବୋଲିକିରି। ଆଉ ଯେହେତୁ ଇ ବର୍ଷ କଟକଣା ଲାଗି ଅନ୍ୟ ଦର୍ଶନ ନି ମିଲେ, ସେଥିର୍ଲାଗି ଆମେ ପବ୍ଲିକମାନଙ୍କୁ ଫେର୍ ଟିକେ କ୍ଷମା ମାଗୁଛୁ। କାଁ କର୍ମା, ସରକାରଙ୍କର ତ ଇସବୁ ନିୟମ ଅଛେ। ଦୁଇ ଦିନ ଧରି ନିରାଡମ୍ବର ଭାବେ ପାଳିତ ହୋଇଥିଲା ବୟଲ ଯାତ୍ରା। କୋଭିଡ୍ କଟକଣା ପାଇଁ ଦୋକାନ ବଜାର ବସିନଥିଲା କି ଜନଗହଳି ନଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତିବର୍ଷ ପରି ଦେବୀ ଏବଂ ଦେବୀ ବାହନ ବରୁଆଙ୍କୁ ସାକ୍ଷାତ ଦର୍ଶନ କରିନପାରି ନିରାଶ ହୋଇଥିଲେ। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମେ ହେନ୍ତା ଧୁମ୍ଧାମ୍ରେ ପାଳନ କରିବାକୁ ଚାହୁଁଥିଲୁ, ଯେନ୍ତାକି ଆମର ଆର ବର୍ଷ ବି ହେଇଥିଲା, ବିଭିନ୍ନ ପ୍ରୋଗ୍ରାମ୍ ମାନେ ହେସି ଆଉ ବହୁତ ମିନା ବଜା ସବୁ ଆସିଛି। କିନ୍ତୁ ଏଥର କୋଭିଡ୍-19 ଲାଗି ଏସବୁ ବନ୍ଦ କରାଯାଉଛେ, ମହାମାରୀ କରୋନା ଲାଗି ଆମେ ସବୁ ବନ୍ଦ କରିଦେଇଛୁ, ସେଥିଲାଗି ବହୁତ ଦୁଃଖ ଲାଗୁଛେ। ଆମର ବରୁଆକେ ଛେକିକିରି ତାଙ୍କର ଭାଗ ମାଗସନ୍, ସେମାନଙ୍କର ପହିଲେ ନିମନ୍ତ୍ରଣ କରସନ୍, ତାର ପରେ ଆସିକିରି ଆମେ ଏଠାନେ ମନ୍ଦିର ଭିତରେ ଦେବୀ ଶକ୍ତି ପ୍ରୟୋଗ କରିକିରି ଗୋଟେ କାଲସି ବାହାର କରସନ୍। ସେ କାଲସିକି ଆମର ଗାଁ ଯାକର ପରିକ୍ରମା କରାସୁଁ, କିନ୍ତୁ ଏ କରୋନା କଟକଣା ଲାଗି ଏ ବର୍ଷ ଆମେ ସେଟା ଇଏ ନାହିଁ କର୍ବାର। ମନ୍ଦିର ଭିତରେ ଆମର ଯେନ୍ଟା ହେବା ଆମର ନୀତି ଅନୁସାରେ ପୂଜା କରବାର୍ ଲାଗି ଯାଉଛୁ। ବହୁତ ଦୁଃଖ କଥା ଯେ ବର୍ତ୍ତମାନ କରୋନା ପାଇଁ ଆଜି ଏ ଅଞ୍ଚଳରେ ଯେଭଳି ଭାବରେ ଲୋକମାନଙ୍କର ସମାଗମ ହୁଏ ଏବଂ ଏଠି ବିରାଟ ବଡ଼ ଯାତ୍ରା ହୁଏ, ରାତି ସାରା ଲୋକ ଯାତ୍ରାର ଉପଭୋଗ କରନ୍ତି, ବିଭିନ୍ନ ପ୍ରତ୍ୟେକ ଘରେ ତାନେ ନିଜର ସମ୍ପର୍କୀୟମାନେ ଆସିଥାନ୍ତି। ଇଏ କରୋନା ମହାମାରୀ ପାଇଁ ଏସବୁ କିଛିଟା ମାତ୍ରାରେ ତାର ପ୍ରଭାବ ପଡ଼ୁଛି। ଲଇଡ଼ା ବୟଲ ଯାତ୍ରାକୁ 250 ବର୍ଷ ପୁରିଥିବା ବେଳେ କରୋନା କଟକଣା ପାଇଁ ଫିକା ପଡ଼ିଛି ବର୍ଷ ବର୍ଷର ପରମ୍ପରା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।